ନେନ୍କେ ଗାଧିଗଲୁ, ଗାଧିଗଲା ପରେ ଆମେ ମୁଇଁ ଦେଖିଦେଲି ଯେ ଜଗନ୍ନାଥ ମହାପ୍ରଭୁ ନେଇକିନୁ ଭଲଭଦ୍ର ସୁଭଦ୍ରା ଆଉ ଜଗନ୍ନାଥ ତିନ୍ ଜଣ ଅଛନ୍। ତାକୁ ଦେଖିକରି ଚମତ୍କାର ହେଇଗଲି। ତାପରେ ଗାଁରେ ଆସିକରି ପ୍ରସ୍ତାବ କଲି ସମସ୍ତ ଲୋକ ଯେଉଁ ଭଗବାନ ପରିଛନ୍ ନନ୍ଦୀରେ ବୋଲିକରି କହିଲା କେ ନେଇକିନୁ ସମସ୍ତ ଲୋକ ହଁ ଯେଉଁ ଯେଉଁ ବୋଲିକରି ସମସ୍ତ ଲୋକ ନେଇକିନୁ ସେମାନେ ଆକ୍ରମଣ ହେଇକରି ସବୁ ଚାଲ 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 ବୋଲିକରି ସବୁ ଲୋକ ଗଲୁ। ସବୁ ଲୋକ ଯାଇକରି ଏଇ ଖୋଲ କୁବୁଜା ଧରିକରି ତାକେ ଭଗବାନକେ ଦେଖିକରି ଚମତ୍କାର ହେଇଗଲୁ। ହେଇକରିକରି ତାପରେ ସମସ୍ତେ ଲୋକ ମିଶିକରି ଭଗବାନକେ ହସି ଖୁସିରେ ଗାଁକେ ଆଣିକରି ପୂଜାପାଠ କରିକରି ଆମେ ରଖିଛୁ। ଆମର ଗାଁ ଚଳନାର ସାମ୍ନାରେ ଉଦନ୍ତି ନଦୀ ଅଛେ। ତ ଆଜିକାଲି ନଦୀରେ ପାଣି କମିଯିବା ଲାଗି ବାଲି ଦିଶିଲାନ। ଆଉ ବାଲିରେ ଆମେ ଦେଖିଲୁ ଯେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ତିନିଟା ମୂର୍ତ୍ତି ରହିଥିଲେ। ତ ଆମର ଗାଁ ବାଲେ ଦେଖିଲେ ଆଉ ଆମର ଗାଁକେ ପ୍ରସ୍ତାବ କଲେ ଯେ ନଦୀରେ ଭଗବାନ ତିନି ଜଣ ଅଛନ୍। ତ ଆମେ ସେଟାକେ ଆଣବା ଲାଗି ସେମାନେ ପ୍ରସ୍ତାବ କଲେ ଏବଂ ଆମେ ଗାଁବାସୀ ସମସ୍ତେ ବଜା ଫୁଲମାଲ ଧରିକରି ଭଗବାନକେ ଆମେ ଗାଁକେ ଆଣୁ ଏବଂ ଗାଁରେ ପରିକ୍ରମା କରିକରି ସମସ୍ତଙ୍କ ଘରେ ଘରେ ପୂଜାପାଠ କରାହେଲା। ଫୁଲମାଲ ଦିଆଗଲା ଭଗବାନକେ ଏବଂ ଆମେ ଆଣିକରି ଆମର ବଜାର ଚଳନା ବଜାର ପ୍ରାଙ୍ଗଣରେ ଭଗବାନକେ ରଖାହେଇଛେ। ଏବଂ ସେ ଭଗବାନକେ ଆଗକେ କେଉଁ ଜାଗାରେ ରଖାଯିବା କେନ୍ ଜାଗାରେ ରଖାଯିବା ସେଟା ଆମେ ଗୋଟେ ମିଟିଂ କରିକରି ଆମେ ଡିସାଇଡ଼ କରମୁ। ଭଗବାନକେ ଆଗକେ ପୂଜାପାଠ କରିକରି ଭଗବାନକେ ଆମର ଗାଁରେ ଏକା ସ୍ଥାପନ କରମୁ ବୋଲି ଆମେ ଗାଁବାସୀ ଚାହୁଁଛୁ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ ଠୋ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।